ଯୌଥ ପରିବାର ପାରମ୍ପରିକ ଭାରତୀୟ ସମାଜର ଏକ ମୁଖ୍ୟ ପରିଚୟ। ଗୋଟିଏ ଛାତ ତଳେ ବହୁକୁଟୁମ୍ବୀ ପରିବାରର ଏକାଠି ସହାବସ୍ଥାନ ମଣିଷକୁ ଆଉ ସମାଜକୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ସହାୟକ ହୋଇଥାଏ। ପ୍ରତ୍ୟେକ ସଦସ୍ୟଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ସହିତ ବ୍ୟକ୍ତିତ୍ୱର ବିକାଶ ଘଟାଇଥାଏ। ମାତ୍ର ପାଶ୍ଚାତ୍ୟ ଶିକ୍ଷା ଆଉ ଆଧୁନିକତା ପ୍ରଭାବରୁ ଯୌଥ ପରିବାର ଏବେ ଭାଙ୍ଗି ଏକକ ପରିବାରରେ ପରିଣତ ହୋଇଛି। ଯେଉଁ ପରିବାରରେ ଦିନେ ବାପା ଦାଦା ସେମାନଙ୍କର ପିଲାମାନେ ଜେଜେ ଜେଜେମା ପିଉସୀ ଇତ୍ୟାଦି ପାରସ୍ପରିକ ସ୍ନେହ ପ୍ରେମରେ ବାନ୍ଧି ହୋଇ ରହୁଥିଲେ, ସେଠି ଏବେ କେବଳ ମା ବାପା ଆଉ ତାଙ୍କର ପିଲାମାନେ ଜୀବନର ଏକାନ୍ତତାକୁ ଗ୍ରହଣ କରି ନେଉଛନ୍ତି। ମାତ୍ର କେଉଁ ଆବାହମାନ କାଳରୁ ଜଗନ୍ନାଥ ସଂସ୍କୃତି ଯୌଥ ପରିବାରର ମହତ୍ତ୍ୱ ଆଉ ଗୁରୁତ୍ୱକୁ ପ୍ରଚାର କରିଆସୁଛି, ଯାହାର ବାର୍ତ୍ତାବହ ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ପ୍ରାଣପ୍ରିୟା ମା ଲକ୍ଷ୍ମୀଙ୍କୁ ନେଇ ତାଙ୍କର ସଂସାର ହେଲେ ମହାପ୍ରଭୁ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ନିଜର ସମ୍ମାନୀୟ ବଡ଼ ଭାଇ ଆଉ ଆଦରର ସାନ ଭଉଣୀ ସହିତ ଶୋଭା ପାଆନ୍ତି। ତିନି ଠାକୁରଙ୍କୁ ଦର୍ଶନ କରି ଭାବାପ୍ଲୁତ ହୁଅନ୍ତି ଶ୍ରଦ୍ଧାଳୁ, ପାରିବାରିକ ସ୍ନେହ ପ୍ରେମର ଶିକ୍ଷା ଗ୍ରହଣ କରନ୍ତି। ନବକଳେବରରେ ଯେତେବେଳେ ନୂତନ ବିଗ୍ରହ ନିର୍ମାଣ ହୁଏ, ପ୍ରତ୍ୟେକ ବିଗ୍ରହ ପାଇଁ ଅଲଗା ଭାବରେ ଦାରୁ ସଂଗ୍ରହ କରାଯାଏ। ପ୍ରତ୍ୟେକଙ୍କ ପାଇଁ ପାଳିତ ହୁଏ ସ୍ୱତନ୍ତ୍ର ବିଧିବିଧାନ। ବର୍ଷ ସାରା ଖଞ୍ଜା ହୋଇଥାନ୍ତି ସ୍ୱତନ୍ତ୍ର ସେବକ ପୂଜକ। ଏହାର ଅର୍ଥ ମହାପ୍ରଭୁଙ୍କ ସହ ସମସ୍ତଙ୍କୁ ମିଳେ ସମାନ ଗୁରୁତ୍ୱ। ଗୋଟିଏ ଯୌଥ ପରିବାରରେ ସମସ୍ତଙ୍କ ବ୍ୟକ୍ତିତ୍ୱ ବିକାଶର ଯେଉଁ ପ୍ରତିବଦ୍ଧତା ଥାଏ, ଏହା ତାରି ପ୍ରତୀକ ବୋଲି କୁହାଯାଇପାରେ। କେବଳ ସେତିକି ନୁହେଁ, ପ୍ରତିବର୍ଷ ଘୋଷଯାତ୍ରାରେ ମହାପ୍ରଭୁ ଯେତେବେଳେ ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ସାଙ୍ଗରେ ଥାନ୍ତି ବଡ଼ ଭାଇ ଆଉ ସାନ ଭଉଣୀ। ସେମାନଙ୍କୁ ଛାଡ଼ି ମହାପ୍ରଭୁଙ୍କ ପରିଚୟ ଅଧୁରା ଯେମିତି। ରତ୍ନ ସିଂହାସନ ପରି ରଥ ଉପରେ ମଧ୍ୟ ତିନି ବିଗ୍ରହଙ୍କୁ ଦେଖି ଭକ୍ତମାନେ ଭାବବିହଳିତ ହୁଅନ୍ତି। କଣ୍ଠରୁ ସେମାନଙ୍କର ଝରି ପଡ଼େ ଏପାଖେ ଭାଇ ସେପାଖେ ଭାଇ, ମଝିରେ ସୁନାମୁହିଁ। ରାସ୍ତାରେ ଅଟକି ମାଉସୀ ମାର ସ୍ନେହପୋଳା ପୋଡ଼ ପିଠା ଖାଇବା ପାଇଁ କେବେ ଭୁଲନ୍ତି ନାହିଁ କଳା ଠାକୁର। ଭାରତୀୟ ସମାଜରେ ମାଉସୀ ଓ ପିଉସୀଙ୍କର ସ୍ୱତନ୍ତ୍ର ସ୍ଥାନ। ସେହିପରି ଭାବରେ ନିଜର କାର୍ଯ୍ୟକଳାପ ଦ୍ୱାରା ସମାଜକୁ ବାର୍ତ୍ତା ଦିଅନ୍ତି ମହାପ୍ରଭୁ ଯୌଥ ପରିବାରକୁ ଭୁଲନି, ଯେମିତି ସେ ଭୁଲି ନାହାନ୍ତି।